ନମସ୍କାର, ଓଡ଼ିଆ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବଲିଉଡ଼ର ଲୋକପ୍ରିୟ ଅଭିନେତା ଇରଫାନ ଖାନ ଆଉ ଏ ଦୁନିଆରେ ନାହାନ୍ତି। 2018ରେ ତାଙ୍କୁ ନ୍ୟୁରୋ ଏଣ୍ଡୋକ୍ରାଇନ୍ ହୋଇଥିଲା। ତାପରେ ଲଗାତାର ସେ ରୋଗରେ ଆକ୍ରାନ୍ତ ହେଉଥିଲେ। ଶେଷରେ 29 ଏପ୍ରିଲ 2020ରେ ସେ ଆରପାରିକୁ ଚାଲିଗଲେ। ଆସନ୍ତୁ ଜାଣିବା ଇରଫାନ ଖାନଙ୍କ ଲାଇଫରେ ଘଟିଥିବା କିଛି ଅଭୁଲା ସ୍ମୃତି ବିଷୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 1967 ମସିହା ଜାନୁଆରୀ 7 ତାରିଖରେ ଇରଫାନ ଖାନଙ୍କର ଜନ୍ମ ହୋଇଥିଲା। ତାଙ୍କର ପୁରା ନାମ ଥିଲା ସାହେବଜାଦେ ଇରଫାନ ଅଲି ଖାନ। ରାଜସ୍ଥାନର ଟଙ୍କ ଜିଲ୍ଲାରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କର ପିତାଙ୍କ ନାମ ଥିଲା ଜାଗିରଦାର ଖାନ, ସେ ଟାୟାର ବିଜନେସ୍ କରୁଥିଲେ ଏବଂ ତାଙ୍କ ମାଆଙ୍କ ନାଁ ବେଗମ ଖାନ। ଇରଫାନ ଜନ୍ମରୁ ବହୁତ ଟ୍ୟାଲେଣ୍ଟ ଥିଲେ ଏବଂ ଅଭିନୟ କରିବାକୁ ସେ ମଧ୍ୟ ପସନ୍ଦ କରୁଥିଲେ, ଯାହାଦ୍ୱାରା ସେ 1984ରେ ମାଷ୍ଟର ଅଫ୍ ଆର୍ଟ ପଢ଼ୁଥିବା ବେଳେ ତାଙ୍କୁ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ତରଫରୁ ସ୍କଲାରସିପ୍ ମିଳିଥିଲା। ଫଳରେ ତାଙ୍କର ଅଭିନୟ କରିବାର ମନୋବଳ ବଢ଼ିଥିଲା। ଏହା ସହିତ ସେ ଥିଏଟରରେ ମଧ୍ୟ କାମ କରୁଥିଲେ। ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ମୁମ୍ବାଇ ଆସିଥିଲେ। ବହୁତ ଅଡ଼ିସନ୍ ଦେବା ପରେ ତାଙ୍କୁ ଟିଭି ଶୋରେ କାମ ମିଳିଥିଲା। ପ୍ରଥମେ ସେ ଚାଣକ୍ୟ, ଭାରତ ଏକ ଖୋଜ, ସାରା ଜହାଁ ହମାରା, ବନେଗି ଆପନି ବାତ, ଆହୁରି ବହୁତ ଟିଭି ଶୋ କରିଥିଲେ। ଏହା ସହିତ ସେ ଷ୍ଟାର ପ୍ଲସ୍ର ଫେମସ୍ ଟିଭି ଶୋ ଡରରେ ମଧ୍ୟ ଅଭିନୟ କରିଥିଲେ। କିନ୍ତୁ ଏଥିରେ ତାଙ୍କୁ ଭଲ ଲାଗୁନଥିଲା। ତାଙ୍କର ଇଚ୍ଛା ଥିଲା ବଡ଼ ପରଦାରେ ଅଭିନୟ କରିବାକୁ। ବହୁତ ଅପେକ୍ଷା ଓ କଠିନ ପରିଶ୍ରମ ପରେ 1988 ମସିହାରେ ସଲାମ ବମ୍ବେରେ ଗୋଟିଏ ଛୋଟିଆ ରୋଲ୍ କରିବାକୁ ସୁଯୋଗ ମିଳିଥିଲା। ଭାଗ୍ୟ ଖରାପ ଯୋଗୁଁ ଫାଇନାଲ୍ କଟ୍ରେ ତାଙ୍କର ସିନ୍କୁ କାଟି ଦିଆଯାଇଥିଲା। ତାପରେ ବହୁତ ପରିଶ୍ରମ କରିବା ସତ୍ତ୍ୱେ ତାଙ୍କୁ କିଛି କାମ ମିଳିନଥିଲା। ଥିଏଟରରେ କାମ କରି ସେ ଅଳ୍ପ ବହୁତ ରୋଜଗାର କରୁଥିଲେ। 1990ରେ ତାଙ୍କୁ କିଛି ମୁଭିରେ ଅଭିନୟ କରିବାକୁ ସୁଯୋଗ ମିଳିଥିଲା। ସେଗୁଡ଼ିକ ହେଲା ଏକ ଡକ୍ଟର କି ମୌତ, ସଚ୍ ଏ ଲଙ୍ଗ୍ ଜର୍ଣ୍ଣି, ପିଟା, ବଡ଼ା ଦିନ, ଦି ଗୋଲ୍, ଦି କ୍ଲାଉଡ୍ ଡୋର୍ ଓ ପୁରୁଷ। ଏହିସବୁ ମୁଭିରେ କାମ କରିବା ପରେ ମଧ୍ୟ ଇରଫାନ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିନଥିଲେ। 2001ରେ ଦି ୱାରିୟର ମୁଭି ପରେ ତାଙ୍କର ଲାଇଫର ଜର୍ଣ୍ଣି ବଦଳି ଯାଇଥିଲା। 2001ରେ ଦି ୱାରିୟର ମୁଭିକୁ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ଦେଖାଯାଇଥିଲା। ଏହି ଫିଲ୍ମରେ ତାଙ୍କର ଚରିତ୍ର ଲୋକଙ୍କୁ ବହୁତ ପସନ୍ଦ ଆସିଥିଲା। 2004 ମସିହାରେ ଇରଫାନ ଖାନ ହାସିଲ ଫିଲ୍ମରେ ଦମଦାର ଅଭିନୟ କରିବା ସହିତ Best Actor in a Negative Role ପାଇଁ ପ୍ରଥମ ଫିଲ୍ମ ଫେୟାର ଆୱାର୍ଡ଼ ପାଇଥିଲେ। ଏହାପରେ ସେ ପଛକୁ ବୁଲି ଦେଖିନାହାନ୍ତି। 2005ରେ ରକ୍ ଫିଲ୍ମରେ ପ୍ରଥମ ଥର ପାଇଁ ଲିଡ୍ ରୋଲରେ ଦେଖିବାକୁ ମିଳିଥିଲା। ଇରଫାନଙ୍କ କ୍ୟାରିୟରରେ ଏବେ ଧୀରେ ଧୀରେ ସଫଳ ହେବାକୁ ଲାଗିଲା। 2007ରେ ଇରଫାନଙ୍କୁ ମେଟ୍ରୋ ଫିଲ୍ମ ପାଇଁ ଦ୍ୱିତୀୟ ଥର ବେଷ୍ଟ ସପୋର୍ଟିଂ ଆକ୍ଟର ଭାବରେ ଫିଲ୍ମ ଫେୟାର ଆୱାର୍ଡ଼ ମିଳିଥିଲା। ଏହା ସହିତ ଇରଫାନ ଖାନ ହଲିଉଡ଼ ମୁଭି ଏ ମାଇଟି ହାର୍ଟ ଏବଂ ଦି ଦାର୍ଜିଲିଂ ଲିମିଟେଡରେ ଦମଦାର ଅଭିନୟ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। 2008ରେ ସ୍ଲମ୍ ଡଗ୍ ମିଲିନାରରେ ପୋଲିସ ଚରିତ୍ରରେ ନିଆରା ଅଭିନୟ କରି ଲୋକଙ୍କ ହୃଦୟକୁ କିଣିଥିଲେ। ଏହା ସହିତ ଏସିଡ୍ ଫ୍ୟାକ୍ଟରୀ, ନ୍ୟୁୟର୍କ, ପାନ ସିଂ ତୋମାର, ସାତ ଖୁନ ମାଫ, ଜୁରାସିକ୍ ୱାର୍ଲଡ, ଲାଇଫ୍ ଅଫ୍ ପାଇ, ହାଇଦର, ମେଟ୍ରୋ, ପିକୁ ଆଦି ହିଟ୍ ଫିଲ୍ମରେ ଅଭିନୟ କରିଥିଲେ। ଏହା ମଧ୍ୟରୁ ପାନ ସିଂ ତୋମାର, ଲାଇଫ୍ ଅଫ୍ ପାଇ ଏବଂ ସାତ ଖୁନ ମାଫ ଇରଫାନଙ୍କ ଜୀବନର ସବୁଠୁ ସଫଳ ଫିଲ୍ମ ଥିଲା। ପାନ ସିଂ ତୋମାରର ସୁନ୍ଦର ଆକ୍ଟିଂ ପାଇଁ ଇରଫାନଙ୍କୁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ମିଳିଥିଲା। ଇରଫାନଙ୍କ ରିସେଣ୍ଟଲି ରିଲିଜ୍ ମୁଭି 2017ରେ ହିନ୍ଦୀ ମିଡ଼ିୟମ ଏବଂ କରିବ କରିବ ସିଙ୍ଗଲରେ ନଜର ଆସିଥିଲେ। ହିନ୍ଦୀ ମିଡ଼ିୟମ ବକ୍ସ ଅଫିସରେ 100 କୋଟିରୁ ଅଧିକ କଲେକ୍ସନ୍ କରିବା ସହିତ ଇରଫାନଙ୍କୁ ବେଷ୍ଟ ଆକ୍ଟର ପାଇଁ ଫିଲ୍ମ ଫେୟାର ଆୱାର୍ଡ଼ ମିଳିଥିଲା। ଆଙ୍ଗ୍ରେଜ ମିଡ଼ିୟମ ଇରଫାନଙ୍କ ଜୀବନର ଶେଷ ଫିଲ୍ମ ଥିଲା, ଯାହାକି ଲକଡାଉନ୍ ପାଇଁ ରିଲିଜ୍ ହୋଇପାରିନଥିଲା। ଇରଫାନଙ୍କ ପର୍ସନାଲ ଲାଇଫ୍ ବିଷୟରେ କହିବାକୁ ଗଲେ, ସେ 1995 ସୁତାପା ସିକଦାରଙ୍କୁ ବିବାହ କରିଥିଲେ। ଇରଫାନଙ୍କ ଦୁଇ ପୁଅ ହେଲେ ବବିଲ ଖାନ, ଆୟନ ଖାନ। ଇରଫାନ ସିନା ଦୁନିଆରେ ନାହାନ୍ତି, ହେଲେ ସେ ଛାଡ଼ି ଯାଇଥିବା ସେହି ସ୍ପେଶାଲ ମେମୋରିଜ୍ ସବୁବେଳେ ଆମ ସହିତ ଥିବ। ଇରଫାନଙ୍କ ଲାଇଫ୍ ଷ୍ଟୋରି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।